ମହାଭାରତର ଦ୍ରୌପଦୀଙ୍କ କାହାଣୀ ତ ଆପଣମାନେ ଜାଣିଥିବେ। ଦ୍ରୌପଦୀଙ୍କ ଜନ୍ମ ରାଜା ଦ୍ରୁପଦଙ୍କ ଯଜ୍ଞରୁ ସେହି ସମୟରେ ହୋଇଥିଲା ଯେତେବେଳେ ସେ ନିଜ ଶତ୍ରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବା ପାଇଁ ପୁତ୍ରପ୍ରାପ୍ତି ନିମନ୍ତେ ଯଜ୍ଞ କରୁଥିଲେ। ରାଜା ଦ୍ରୁପଦଙ୍କ ସେହି ଯଜ୍ଞକୁଣ୍ଡର ଅଗ୍ନିରୁ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ସହ ଦ୍ରୌପଦୀ ବି ପ୍ରକଟ ହୋଇଥିଲେ। ଆପଣ ଏକଥା ବି ଜାଣିଥିବେ, ରାଜା ଦ୍ରୁପଦ ତାଙ୍କର ଏହି କନ୍ୟା ଦ୍ରୌପଦୀଙ୍କ ବିବାହ ପାଇଁ ସ୍ୱୟମ୍ବରର ଆୟୋଜନ କରିଥିଲେ, ଆଉ ସେଥିରେ ବ୍ରାହ୍ମଣ ବେଶରେ ଆସିଥିବା ଅର୍ଜୁନ ସ୍ୱୟମ୍ବରର ସର୍ତ୍ତ ପୂରଣ କରି ଦ୍ରୌପଦୀଙ୍କୁ ପତ୍ନୀ ରୂପେ ପାଇଥିଲେ। ଯେଉଁ ସମୟରେ ଦ୍ରୌପଦୀଙ୍କ ସ୍ୱୟମ୍ବର ହୋଇଥିଲା ସେ ସମୟରେ ପାଣ୍ଡବ ପାଞ୍ଚ ଭାଇ ତାଙ୍କ ମା କୁନ୍ତୀଙ୍କ ସହ ଛଦ୍ମ ରୂପ ଧରି ବ୍ରାହ୍ମଣ ବେଶରେ ରହୁଥିଲେ ଆଉ ଭିକ୍ଷା ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। ପାଣ୍ଡବ ପାଞ୍ଚ ଭାଇ ଭିକ୍ଷା କରି ଯାହା ଆଣୁଥିଲେ ମା କୁନ୍ତୀଙ୍କୁ ଆଣି ଦେଉଥିଲେ, ଆଉ କୁନ୍ତି ସେ ଭିକ୍ଷାକୁ ପୁତ୍ରମାନଙ୍କ ଭିତରେ ବାଣ୍ଟି ଦେଉଥିଲେ। ସେହିପରି ଅର୍ଜୁନ ଏବଂ ଭୀମ ଦ୍ରୌପଦୀଙ୍କୁ ନେଇ ଯେତେବେଳେ ଘରକୁ ଆସିଲେ ସେମାନେ ଦ୍ୱାରଦେଶରେ ଛିଡ଼ା ହୋଇ ମାତା କୁନ୍ତୀଙ୍କୁ କହିଲେ, ଦେଖ ମା, ଆଜି ଆମେ ଏଇ ଭିକ୍ଷା ନେଇ ଆସିଛୁ। କିନ୍ତୁ ସେତେବେଳେ ଘର କାମରେ ବ୍ୟସ୍ତ ଥିବା କୁନ୍ତି ସେମାନଙ୍କ ଆଡ଼କୁ ନଚାହିଁ କହିଦେଲେ ଯେ ପାଞ୍ଚ ଭାଇ ମିଶି ତାକୁ ଉପଭୋଗ କର। ଆପଣମାନେ ଜାଣନ୍ତି କୁନ୍ତି ଏବଂ ପାଣ୍ଡବ ଭାଇମାନେ ବେଶ୍ ସତ୍ୟବାଦୀ ଥିଲେ। ପାଣ୍ଡବ ଭାଇମାନେ ମା କୁନ୍ତିଙ୍କ ମୁହଁରୁ ବାହାରୁଥିବା ପ୍ରତ୍ୟେକ କଥାକୁ ଧର୍ମ ଭଳି ପାଳନ କରୁଥିଲେ। ସେହି କାରଣରୁ କୁନ୍ତିଙ୍କ ମୁହଁରୁ ଏଭଳି କଥା ଶୁଣି ପାଣ୍ଡବ ଭାଇମାନେ ଚିନ୍ତିତ ହୋଇପଡ଼ିଲେ। କୁନ୍ତି ବି ଯେତେବେଳେ ଦ୍ରୌପଦୀଙ୍କୁ ଦେଖିଲେ ସେ ବି ବଡ଼ ବିଚଳିତ ହୋଇଗଲେ। ଭାବିଲେ, ଇଏ କି କଥା କହିଦେଲେ ସେ। ତାପରେ କୁନ୍ତି ଜ୍ୟେଷ୍ଠପୁତ୍ର ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଏଭଳି କିଛି ଉପାୟ ବାହାର କର ଯେଉଁଥିରେ ଦ୍ରୌପଦୀଙ୍କର କିଛି ଅନର୍ଥ ହେବନି କି ମୋ ମୁହଁରୁ ବାହାରିଥିବା କଥା ଅସତ୍ୟ ହେବନି। ଯେତେବେଳେ କେହି ଏହାର କୌଣସି ଉପାୟ ବାହାର କରିପାରିଲେନି, ଏ ପ୍ରସଙ୍ଗରେ ରାଜା ଦ୍ରୁପଦ ବି ବଡ଼ ଚିନ୍ତିତ ହୋଇପଡ଼ିଲେ। ସେ ତାଙ୍କ ରାଜସଭାରେ ଉପସ୍ଥିତ ଥିବା ଭଗବାନ କୃଷ୍ଣ ଏବଂ ମହର୍ଷି ବ୍ୟାସଦେବଙ୍କୁ କହିଲେ, କୌଣସି ନାରୀର ପଞ୍ଚପତି କଥା ଚିନ୍ତା କରିବା ବି ଅଧର୍ମ। ମହର୍ଷି ବ୍ୟାସ କିନ୍ତୁ ମହାରାଜ ଦ୍ରୁପଦଙ୍କୁ କହିଲେ, ଦ୍ରୌପଦୀ ପୂର୍ବଜନ୍ମରେ ଭଗବାନ ଶିବଙ୍କଠାରୁ ଏହି ବର ପାଇଥିଲେ। ଭଗବାନ ଶିବଙ୍କ ସେହି ବରଦାନ ଯୋଗୁଁ ଏପରି ସମସ୍ୟା ଉପୁଜିଛି, ଆଉ ଭଗବାନ ଶିବଙ୍କ କଥା କେମିତି ବା ଅନ୍ୟଥା ହେବ। ମହର୍ଷି ବ୍ୟାସଦେବ ବୁଝାଇବା ପରେ ମହାରାଜା ଦ୍ରୁପଦ ନିଜ କନ୍ୟା ଦ୍ରୌପଦୀଙ୍କୁ ପଞ୍ଚ ପାଣ୍ଡବଙ୍କ ସହ ବିବାହ କରାଇବାକୁ ରାଜି ହୋଇଯାଇଥିଲେ। ତାପରେ ଦ୍ରୌପଦୀଙ୍କ ବିବାହ ପ୍ରଥମେ ପାଣ୍ଡବ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ସହ ସମ୍ପନ୍ନ ହେଲା, ଆଉ ସେହି ରାତିରେ ଦ୍ରୌପଦୀ ତାଙ୍କ କକ୍ଷରେ ଯୁଧିଷ୍ଠିରଙ୍କ ସହ ତାଙ୍କର ପତ୍ନୀ ଧର୍ମ ପାଳନ କଲେ। ତା ପରଦିନ ଦ୍ରୌପଦୀଙ୍କ ବିବାହ ଭୀମଙ୍କ ସହ ହେଲା, ଆଉ ସେ ରାତିରେ ଦ୍ରୌପଦୀ ଭୀମଙ୍କ ସହ ତାଙ୍କ ପତ୍ନୀ ଧର୍ମ ପାଳନ କଲେ। ଆଉ ସେହିପରି ପରେ ପରେ ଅର୍ଜୁନ, ନକୁଳ ଏବଂ ସହଦେବଙ୍କ ସହ ଦ୍ରୌପଦୀଙ୍କ ବିବାହ ସମ୍ପନ୍ନ ହେଲା, ଆଉ ଏ ତିନି ଜଣଙ୍କ ସହ ବି ଦ୍ରୌପଦୀ ତାଙ୍କ ପତ୍ନୀ ଧର୍ମ ପାଳନ କଲେ। ଏଠି ମନକୁ ପ୍ରଶ୍ନ ଆସିପାରେ, ଜଣେ ସ୍ୱାମୀଙ୍କ ସହ ପତ୍ନୀ ଧର୍ମ ପାଳନ କରିବା ପରେ ଦ୍ରୌପଦୀ ଅନ୍ୟ ଜଣଙ୍କ ସହ କିପରି ପତ୍ନୀ ଧର୍ମ ପାଳନ କରୁଥିଲେ? ଏହା ପଛରେ ବି ଭଗବାନ ଶିବଙ୍କ ବରଦାନ ରହିଥିଲା। କାରଣ ଭଗବାନ ଶିବ ଯେତେବେଳେ ଦ୍ରୌପଦୀଙ୍କୁ ପଞ୍ଚପତି ପାଇବାକୁ ବର ଦେଇଥିଲେ, ସେତେବେଳେ ସେ ତା ସହ ଏ ବର ବି ଦେଇଥିଲେ ଯେ ସେ ପ୍ରତିଦିନ କୁମାରୀତ୍ୱ ପ୍ରାପ୍ତ ହୋଇପାରିବେ। ସେହି ଯୋଗୁଁ ଦ୍ରୌପଦୀ ତାଙ୍କର ପ୍ରତ୍ୟେକ ସ୍ୱାମୀଙ୍କୁ କୁମାରୀ ଭାବେ ହିଁ ପ୍ରାପ୍ତ ହୋଇଥିଲେ। କିନ୍ତୁ ସନ୍ତାନ ପ୍ରାପ୍ତି ନିମିତ୍ତ ଭଗବାନ ଶିବ ଏ ପରାମର୍ଶ ଦେଇଥିଲେ ଯେ ପ୍ରତିବର୍ଷ ଦ୍ରୌପଦୀ ଜଣେ ପାଣ୍ଡବଙ୍କ ସହ ଅନ୍ତରଙ୍ଗ ସମୟ ବିତାଇବେ, ଏବଂ ପାଣ୍ଡବଙ୍କ ଭିତରେ ଏହା ବି ନିର୍ଦ୍ଧାରିତ ହୋଇଥିଲା ଯେ ଯେଉଁ ସମୟରେ ଦ୍ରୌପଦୀ କୌଣସି ପାଣ୍ଡବଙ୍କ ସହ ନିଜ କକ୍ଷରେ ରହିଥିବେ ସେତେବେଳେ ତାଙ୍କ କକ୍ଷକୁ ଅନ୍ୟ କୌଣସି ପାଣ୍ଡବ
ପ୍ରବେଶ କରିବେ ନାହିଁ। ଆପଣଙ୍କ ମନରେ ଉଠୁଥିବା ଅନେକ ପ୍ରଶ୍ନର ସମାଧାନ ହୋଇଯାଇଥିବ ବୋଲି ଆମେ ଆଶା କରୁଛୁ।